ପୁଣି ଆସୁଛି ଆଉ ଏକ ଲଘୁଚାପ ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ତତ୍ସଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଆସନ୍ତା ଚବିଶ ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବା ସହିତ ଅଡ଼ଚାଳିଶ ଘଣ୍ଟାରେ ତୀବ୍ର ହୋଇ ଅବପାତ ରୂପ ନେବ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ତେର ଚଉଦ ଏବଂ ପନ୍ଦର ତାରିଖରେ ପ୍ରବଳ ବର୍ଷିବ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ आसम्ता चबिस घन्टापू कि स्थानले विजुली घडी सहित हालुकारु मध्यम धर वर्षाहार सम्भावना रहेछ मयूरभञ्ज केन्दुझर सुन्दरगढ झारसुगुडा बरगड मालकानगिरी कोरापुट ए नवरङपुर विजुली घडी सहित वर्षा नै एलर्ट जि आस वर्ष र परिमाण बढ्यो अति प्रबल वर्षा नै कलाहाँप्रै अरञ्ज वर्णिङ जारी कर प्रबल वर्षाप चौध जिल्लाको येल्लो वार्णिङ जारी गरिप विभाग चौध सुंदरगढ़ एवं सुन्दरगढ को अति प्रबल वर्षाप अरेज वर्णिङ सहित एघार जिल्लाको प्रबल वर्षाप येलो वार्णिङ जारी गरिन्छप विभाग पन्ध्र तारिख बेला वर्षा कम सोम्यरञ्जन सेठी जोडौँ आम सहित सम्पर्क सविशेष सूचना पनि सोम्यरञ्जन आउँ लघुचाप आएको बर्तन समय पूर्वानुमान गरिपग विभाग ଆ ଦେଖନ୍ତୁ ପ୍ରିୟ ଆସୁଛି ଆଉ ଏକ ବଡ଼ ବର୍ଷା आस लघुचाप सृष्टि अवपात अवपत परिणत हो जहाँ आगो आकलन गरिन्छ आन्छलिक पा अवपती गभीर अवपात हे कि नै तार स्पष्टै नै बा अवपती केपरि तार तारे स्पष्ट नक आसता पन्ध्र तारिख पर्य राज्यले बर्षा रु पन्ध्र प्रबल वर्षा सहित मस्यजीवान सम्पूर्ण बारण गरि आमसँग अलिक आन्छपक विज्ञान केन्द्र निर्देशिक डक्टर मनोरमा मैडम म्याडम आसि लघुचाप बोली सम्भावना কেূৰ্ণিবলিউ লঘুচাপূৰ্ণিবলয় বৰ্তমান আমাৰ ঘূৰ্ণিবলয় দক্ষিণ পূৰ্বদেশ আছে বৰ্তমান এইখা পাখি ৰ

ଡିପ୍ରେସନରେ ପରିଣତ ହେବ ତା ପରବର୍ତ୍ତୀ ଅଠଚାଳିଶ ଘଣ୍ଟା ଭିତରେ ଆଉ ଡିପ୍ରେସନରେ ପରିଣତ ହେବା ପରେ ତା'ର ପୋଜିସନ୍ ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ପଶ୍ଚିମ ବେଙ୍ଗଲ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତା ପୋଜିସନ୍ ରହିବ ଏହା କାରଣରେ ତେର ତାରିଖ ଚଉଦ ତାରିଖ ପନ୍ଦର ତାରିଖରେ ଓଡ଼ିଶାରେ ଆମ ରାଜ୍ୟରେ ବର୍ଷାର ବର୍ଷା ବୃଦ୍ଧି ପାଇବ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ଗୋଟିଏ ଦୁଇଟା ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଜିଲ୍ଲା ଗୁଡ଼ିକ ହେଲେ प्रबल वर्षा विजुली घड़घड़ी सहित प्रबल वर्षा र सम्भावना जो येलो कलर दिइ सुरगड के बालेश्वर भद्रक केन्द्रापडा जगतसिंहपुर कटक जाजपुर ये सब एरिया प्रबल वर्षा सहित बिजुली एवं भी विजुली घडी सम्भावना रहसहित य सबू उपकूलवर्ती अञ्चल ଘଡ଼ଘଡ଼ି ବିଜୁଳି ରହିବାର ସମ୍ଭାବନା ରହିଛି ତା ସହିତ ଗଞ୍ଜା ଗଜପତି ରାୟଗଡ଼ା ନବରଙ୍ଗପୁର କୋରାପୁଟ ମାଲକାନଗିରିରେ ବି ପ୍ରବଳ ବର୍ଷା ରହିବା ସହିତ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଲି ତେର ତାରିଖରେ ତାପରେ ଚଉଦ ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଯେମିତିକି ସୁନ୍ଦରଗଡ଼ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ଗୋଟେ ଦିନ ଜାଗାରେ ହେବାର ସମ୍ଭାବନା ରହିଛି ଏଇ ଯୋଉ ଲଘୁଚାପ ସୃଷ୍ଟି ହେଉଛି ଲଘୁଚାପ ପରବର୍ତ୍ତୀ ଅବପାତରେ ପରିଣତ ହବ ଅବପାତରେ ଗଭୀର ଅବପାତରେ ପରିଣତ ହବ କି ଏପର୍ଯ୍ୟନ୍ତ ଯେତିକି ଆକଳନ କରାଯାଇଛି ଅବପାତରେ ପରିଣତ ହବାର ସମ୍ଭାବନା ରହିଛି ଆଗାମୀ ତିନି ଦିନ ଭିତରେ ମନୋରମା ମହାନ୍ତି କହୁଥିଲେ ସମ୍ପୂର୍ଣ୍ଣ ବାରଣ କରାଯାଇଛି ତା ସହିତ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହବ ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଗକୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ତେବେ ଯୋଉ ଲଘୁଚାପ ଆସିବାକୁ ନେଇକି ସମ୍ଭାବନା ତିଆରି ହଉଛି ସେ ବାବଦରେ ସବିଶେଷ आञ्चलिक पाप विभाग र निर्देशिका मन्दरमा महान्त सहित से सोम्यरञ्जन सेठी आम रिपोर्टर ए सम्पर्कले सविशेष आलोचना गरु धन्यवाद सोम्यरञ्जन तमाम सूचना आलोचना